ବ୍ଲାକ୍ରୋଜ୍ ଉଡ଼ି ଘଟଣାର ସିବିଆଇ ତଦନ୍ତ ଦାବି ପୁଣି ଧରିଲା ଜୋର। ଲାଇସେନ୍ସ ନଥିବା ଜାହାଜରେ ଲୁହାପଥର କାରବାର ଖୋଲିବ ଗୁମର। ହାଇକୋର୍ଟରେ ବି ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲାର ଚାଲିଛି ବିଚାର। କେଉଁ ସ୍ୱାର୍ଥରେ ବ୍ଲାକ୍ରୋଜ୍ ତଦନ୍ତ ଫାଇଲ୍କୁ ଚାପି ଦେଇଥିଲେ ବିଜେଡି ସରକାର। ସାମ୍ନାକୁ ଆସିବ ବ୍ଲାକ୍ରୋଜ୍ ଜାହାଜରେ ବେଆଇନ ଭାବେ ଲୁହାପଥର କାରବାର କରୁଥିବା ମୁଖ୍ୟ କାର୍ପଟଦାରଙ୍କ ଚେହେରା। ଲାଇସେନ୍ସ ନଥିବା ଜାହାଜରେ ବିଦେଶକୁ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ, ସାମ୍ନାକୁ ଆସିବ ସତ। ରାଜ୍ୟରେ ବଦଳିଛି ସରକାର, ଏଥିସହ ବ୍ଲାକ୍ରୋଜ୍ ବୁଡ଼ି ମାମଲାର ସିବିଆଇ ତଦନ୍ତ ଦାବି ହୋଇଛି ଜୋରଦାର। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଅଗଷ୍ଟ 30, 2023 ଏ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏଥିସହ ଗତ ଜୁନ୍ 22 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ଲେଖି ବ୍ଲାକ୍ରୋଜ୍ ବୁଡ଼ି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତର ସବୁ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିବାକୁ ନିବେଦନ କରିଥିଲେ ପ୍ରଦୀପ। ଯେହେତୁ ନୂଆ ସରକାର ଆସିଛନ୍ତି, ତେଣୁ ମୋହନ ମାଝୀଙ୍କୁ ଆମେ ଚିଠି ଦେଇଛୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ତୁରନ୍ତ ସମସ୍ତ ଡକ୍ୟୁମେଣ୍ଟ ହ୍ୟାଣ୍ଡଓଭର କରନ୍ତୁ ଏବଂ ରାଜ୍ୟ ସରକାର କନ୍ସେଣ୍ଟ ଦିଅନ୍ତୁ ସିବିଆଇକି ତଦନ୍ତ କରିବା ପାଇଁ। ତାଦ୍ୱାରା ଆଉ ତଦନ୍ତ ହୋଇପାରିବ। ବହୁତ ଅନାଲୋଚିତ ତଥ୍ୟ ବା ତଦନ୍ତରେ ବହୁ ଲୋକଙ୍କର ସମ୍ପୃକ୍ତି, କିଭଳି କ୍ରାଇମ୍ ହେଉଥିଲା, କେତେ ଚୋରି ହେଉଥିଲା, ବହୁ ତଥ୍ୟ ଲୋକଙ୍କୁ ଆସିବ। ସିବିଆଇ, ସିପିଙ୍ଗ ଡିପାର୍ଟମେଣ୍ଟ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଯେ ସିବିଆଇକୁ ଏ କେସ୍ ଦିଆଯାଉ। ସିବିଆଇ ମଧ୍ୟ ନିଜ ଆଡ଼ୁ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ ଏ ଘଟଣାର ତଦନ୍ତ ପାଇଁ ଆମେ ପ୍ରସ୍ତୁତ, ଆମକୁ ଏ ତଦନ୍ତ ପାଇଁ ଦିଆଯାଉ। ଆମେ ମୁଖ୍ୟମନ୍ତ୍ରୀଙ୍କୁ 22 ଚିଠି ଲେଖିଛୁ ଯେ ବ୍ଲାକ୍ରୋଜ୍ ବୁଡ଼ି ଘଟଣାର ସିବିଆଇ ତଦନ୍ତ ପାଇଁ ସମସ୍ତ କ୍ରାଇମବ୍ରାଞ୍ଚ ତଦନ୍ତର ତଥ୍ୟ ଏବଂ ବିଭିନ୍ନ ଯେଉଁ ତାର ସମ୍ପର୍କିତ ତଥ୍ୟ ରହିଛି, ଏ ବ୍ଲାକ୍ରୋଜ୍ ବୁଡ଼ି ଘଟଣାର ସବୁ ତଥ୍ୟ ସିବିଆଇକୁ ଦିଆଯାଉ, ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ। ଆମେ ଆଶାବାଦୀ ଅଛୁ ସରକାର ଏ ଘଟଣାର ସିବିଆଇ ତଦନ୍ତ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର 2018 ଏବଂ ଗତ ଇଲେକ୍ସନ୍ ମଧ୍ୟ କହିଛନ୍ତି ଯେ ବବି ଦାସ ଜେଲ୍ ଯିବେ ବୋଲି ଏଇ ବ୍ଲାକ୍ରୋଜ୍ ଜାହାଜ କେସ୍ରେ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏହାକୁ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ, ରାଜ୍ୟ ସରକାରଙ୍କୁ କୁହନ୍ତୁ ଯେ ଏହା ଉପରେ ତଦନ୍ତ, ସିବିଆଇ ତଦନ୍ତ କରିବା ପାଇଁ। ଫଳରେ ହେଲା ଫଳରେ ଏ ବବିଦା ତାଙ୍କ ଭାଇ ଜେଲ୍ ଯିବେ ଏବଂ ଏମାନଙ୍କର ଯେଉଁ 1,000,000 କୋଟି ଟଙ୍କାର ଯେଉଁ ମାଇନିଙ୍ଗ ସ୍କାମ୍ ରହିଛି ଇଏ ମଧ୍ୟ ପଦାକୁ ଆସିବ। 2009 ସେପ୍ଟେମ୍ବର 9 ପାରାଦୀପ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ଏନେଇ ବନ୍ଦର କର୍ତ୍ତୃପକ୍ଷ ପାରାଦୀପ ମେରାଇନ୍ ଥାନାରେ ଏକ ଏଫ୍ଆଇଆର୍ ଦାୟର କରିଥିଲେ। ପରେ କ୍ରାଇମବ୍ରାଞ୍ଚ ନେଇଥିଲା ଏହାର ତଦନ୍ତ ଭାର। ସେପଟେ ମାମଲାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ 2 ଆବେଦନ କରାଯାଇଥିଲା। ସିବିଆଇ ମାମଲାର ତଦନ୍ତ ଲାଗି ପ୍ରସ୍ତୁତ ଥିବା ହାଇକୋର୍ଟଙ୍କୁ ଜଣାଇଥିଲା, ତେବେ ବିଭିନ୍ନ କାରଣ ପାଇଁ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଓଡ଼ିଶା ସରକାରଙ୍କୁ 2 ଚିଠି ଲେଖି କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିବା ସବୁ ତଦନ୍ତର ଦସ୍ତାବିଜ ମାଗିବା ସହ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଅନୁମତି ମାଗିଥିଲା ସିବିଆଇ, କିନ୍ତୁ ରାଜ୍ୟ ସରକାର କୌଣସି ଦସ୍ତାବିଜ ସିବିଆଇକୁ ଦେଇନଥିଲେ। ପରେ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଲା ଯେ ବ୍ଲାକ୍ରୋଜ୍ ଏକ ଚୋରା ଜାହାଜ, ଏହାର କୌଣସି ଲାଇସେନ୍ସ ନାହିଁ। ଏଥିରେ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚୋରାରେ ବିଦେଶକୁ ପଠାଯାଉଥିଲା। ରେଟ୍ରର ମାଇନ୍ସ ଓ ଏବି ମିନେରାଲ ଏହି ଚୋରା ଲୁହାପଥର ବିଦେଶକୁ ପଠାଉଥିବା ଜଣାପଡ଼ିଲା। ଏବେ ପ୍ରଶ୍ନ ଉଠୁଛି, ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ କାହିଁକି ଦେବାକୁ ଚାହୁଁନଥିଲେ ବିଜେଡି ସରକାର? ରାଜ୍ୟ ସରକାର ସେତେବେଳେ ଚାହିଁନଥିଲେ। ବର୍ତ୍ତମାନ ଯଦି ରାଜ୍ୟ ସରକାର ଚାହିଁବେ ସିବିଆଇ ଇନକ୍ୱାରି କରିବା ପାଇଁ, ତାହେଲେ ସିବିଆଇ ଇନକ୍ୱାରି ହୋଇପାରିବ। ବହୁ ଘଟଣା ନିର୍ଭର କରେ ରାଜ୍ୟ ସରକାରଙ୍କ ଉପରେ, ଏବଂ ରାଜ୍ୟ ସରକାର ଓ କିମ୍ବା କେନ୍ଦ୍ର ସରକାର କିମ୍ବା ମାନ୍ୟବର କୋର୍ଟ। ମାନ୍ୟବର କୋର୍ଟ ଯେତେବେଳେ ବାରମ୍ବାର ଅନୁରୋଧ କଲେ, ସେତେବେଳେ ମଧ୍ୟ ରାଜ୍ୟ ସରକାର ତାଙ୍କ ପକ୍ଷ ଠିକଣା ଭାବରେ ରଖିଲେ ନାହିଁ। ସେଥିପାଇଁକି ବର୍ତ୍ତମାନ ଏ ଘଟଣାର ସିବିଆଇ ତଦନ୍ତର ନିହାତି ଆବଶ୍ୟକତା ରହିଛି। ଜାହାଜରେ ବିଦେଶକୁ ଚାଲାଣ ହେଉଥିବା ଏହି ବେଆଇନ ଲୁହାପଥର କାରବାରର ମୁଖ୍ୟ କାର୍ପଟଦାର କିଏ, ସିବିଆଇ ତଦନ୍ତରେ ଖୋଲିବ କି ସେମାନଙ୍କର ମୁଖା? କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ଓ ପାରାଦୀପ ପୋର୍ଟ ଟ୍ରଷ୍ଟ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ସତ୍ୟପାଠ ଦାଖଲ କରିଥିବା ବେଳେ ସିବିଆଇ ନିଜ ଆଡ଼ୁ ତଦନ୍ତ ପାଇଁ ଆଗ୍ରହ ପ୍ରକାଶ କରିବି ସତ୍ୟପାଠ ଦାଖଲ କରିଛି। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ହାଇକୋର୍ଟଙ୍କ ଫଇସଲାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।